ମାତା ବୈଷ୍ଣବୀ ଦେବୀ ତପସ୍ୟାରତ। ମୁଁ ଯାଉଛି ସେ ଗୁମ୍ଫାର ଦ୍ୱାର ଦେଶ ଜଗି ରହିବି ଆଉ ମାତାଙ୍କ ତପସ୍ୟାକୁ କରିବି ସଫଳ। ଦେଖିବି କିଏ ସେ ମୂର୍ଖ ଆସୁଛି ଏ ଗୁମ୍ଫାର ମଧ୍ୟକୁ। ଯେଉଁଠାରେ ଲୁଚିଛି ସେ ପାଷଣ୍ଡୀ ବୈଷ୍ଣବୀ ଆସି ପଡ଼ିଲେ ସମ୍ମୁଖେ ନିଶ୍ଚୟ କାଟିବି ତାହାର ଶିର। ନାଇଁ, ଏଠାରେ ବିଳମ୍ବ ନ କରି ଯିବି ସେଇ ପର୍ବତ ମଧ୍ୟକୁ। ହଁ, ସେଇ ପର୍ବତ ମଧ୍ୟକୁ। ଶ୍ରୀରାମ। ଏ ତୁ ଉଦ୍ଧତ ଯୁବକ, ଜଗି ଅଛୁ ଏ ଗଡ଼ର ଦ୍ୱାରର ମଧ୍ୟରେ। ମାତା ବୈଷ୍ଣବୀ ଦେବୀ ତପସ୍ୟାରତ। ମୋର ବିନା ଅନୁମତିରେ ସେ ଗୁମ୍ଫାର ଦ୍ୱାର ଦେଶକୁ ଯିବା ନିଷେଧ। ଆଉ ଯଦି ଯିବାକୁ ଚେଷ୍ଟା କରୁ ମରିବୁ ମୂର୍ଖ। ଯୁବକ, ତୋ ପୁଣି ଏ ରଘୁଆ ମୁଣ୍ଡକୁ ମାରିବୁ। ମାରିଦେବି। ନାଇଁ, ମୁଇଁ তোকে নাই ଛାଡ଼ିବି বে। মুই আজি তোকে ଜୟ ଶ୍ରୀରାମ। ଯାଉଛି ପୁଣି ଥରେ ଜଗି ରହିବି ସେ ଗୁମ୍ଫାର ଦ୍ୱାର ଦେଶରେ। ଏ ହେଉଛି ସେଇ ତ୍ରିକୁଟ ପର୍ବତ। ଏ ପର୍ବତ ଗୁମ୍ଫାରେ ସେ ବୈଷ୍ଣବୀ ତପସ୍ୟା କରୁଛି। ହେଲେ ଏ ସ୍ଥାନକୁ ତ ମୋ ରଘୁଆକୁ ପଠାଇଥିଲେ। ସେ ଗଲା କି ରୁଣେ? ରଘୁଆ! ହେ ରଘୁଆ! ଜୟ ଶ୍ରୀରାମ। अरे अरे किए तुम ब्रह्मचारी कहीं की गुम्फार धर मध्य धर रक्षक सजेछ। हे मूर्ख, माता वैष्णवी देवी तपस्यारत। मोर बिना अनुमतिरे से गुम्फार द्वार देशକୁ ଯିବା ନିଷେଧ। ଆଉ ଯଦି ଯିବାକୁ ଚେଷ୍ଟା କରୁ ରଘୁଆ ମୁଣ୍ଡକୁ ମାରିଲା ଭଳି ତତେ ମଧ୍ୟ ମାରିବି। तू तो हली रघुआ मुंडा को मारी देछु। ମାରି ଦେଇଛି। तू थी मारी देवी तो তুমি কোন কৌথিলু? তু রঘুয়া को मारिला परी होते मारी देव। हे महाकाल भैरव को तो मारी देव। छड़ीबेनी ब्राह्मण वो तोते আছে। भैरव, अरे मते मारिबा पूर्वरु प्रथमे से गुम्फार मध्यକୁ ଯିବାକୁ ଚେଷ୍ଟା କର। ଦେଖିବା तुम बाहुरे केते अच्छी शक्ति। अरे जाओ भैरव जाओ। হেই পাষণ্ডী বৈষ্ণবে ভালো দেখে তো নিকটକୁ আজ কে আসছে। তো যেপরি ভবেতঙ্গ বিনাশ করিছিল ମୁଁ ତୋତେ ମରିଦେବି ପାଷଣ୍ଡୀ। ଭଲ ବାହାରିଅ ଭୈରବ।
এই যে সুন্দরী নারী হলো কি কে তো ব্রহ্মচারিণী ତୁ ଯାହାକୁ ବିକଳ ବିବ୍ରତ ହୋଇ ଖୋଜୁଥିଲୁ ଏଇ ଦେଖ ମୂର୍ଖ ତୋହରି ସମ୍ମୁଖେ ଉଭା ସେଇ ବୈଷ୍ଣବୀ ତୁ ତାହେଲେ ସେଇ ବୈଷ୍ଣବୀ ତୁ ବିନାଶ କରିଥିଲୁ ମୋହରି ଭିତଙ୍କୁ ମୁଁ ସେଦିନ ମୋ ନେତ୍ରକୁ ଭାଙ୍ଗି ଦେଇ ତ ଚାଲି ଆସିଥିଲୁ ଛାଡ଼ିବିନି ପସନ୍ଦି ବୈଷ୍ଣବୀ ହଜି ନେବି ମୋ ପିତୃ ହତ୍ୟାର ପ୍ରଦେଶ ଚରମ ପ୍ରଦେଶ ସେଇଠାରେ ଠିଆ ହୋ ମୂର୍ଖ ମୋ ପ୍ରଭୁ ରାମଚନ୍ଦ୍ର ମୋତେ ଦେଇଥିଲେ ବଚନ ଯେଉଁଦିନ ମହାବଳୀ ପବନ ପୁତ୍ର ତୋହଠାରୁ ହୋଇବେ ପରାସ୍ତ ସେଦିନ ଜାଣିନେବୁ ମୂର୍ଖ ତୋହର ମୃତ୍ୟୁ ଅନିବାର୍ଯ୍ୟ ବୋଲି ଆଜି ସେଦିନ ଆସିଛି ପାପୀ ଆଜି ମୋହରି ହସ୍ତରୁ ତୋର ନାହିରେ ନିସ୍ତାର ତୁ ଠିକ କଥା କହିଛୁ ବୈଷ୍ଣବୀ ଭରତ ପ୍ରଭୁ ରାମଚନ୍ଦ୍ର ତୋତେ ଠିକ କଥା କହିଥିଲେ ଯେଉଁଦିନ ପବନ ସଦା ହନୁମନ୍ତ ମୋ ହସ୍ତରୁ ହୋଇବ ପରାସ୍ତ ସେଦିନ ହେବ ହେ ମହାକାଳ ଭୈରବର ବିନାଶ କିନ୍ତୁ ଏବେ ନୁହେଲ ବୈଷ୍ଣବୀ ଏବେ ନୁହେଲ ଭୈରବ ଆରେ ଏ ମୂର୍ଖ ତୁ ଯାହାକୁ ସାମାନ୍ୟ ଗୋପାଳ ବୋଲି ଭାବିଛୁ ସେ ସାମାନ୍ୟ ଗୋପାଳ ନୁହନ୍ତି ସେ ହେଉଛନ୍ତି ମହାବଳୀ ପବନ ପୁତ୍ର ହନୁମାନ ତାହେଲେ ମୁଁ କହିବି ତୋ ପ୍ରଭୁ ରାମଚନ୍ଦ୍ର ଗୋଟାଏ ବିଶ୍ୱାସଘାତକ ଗୋଟାଏ ପ୍ରତାରଣା କରି ଗୋଟାଏ ଛଳନା କରି ମୋତେ ବିନାଶ କରିବା ପାଇଁ ଏ ମର୍କଟକୁ ପଠାଇଛନ୍ତି ବ୍ରାହ୍ମଣ ବେଶରେ କେତର ପ୍ରଭୁ ରାମଚନ୍ଦ୍ର ଆଜି ରକ୍ଷା କରିବେ ତାଙ୍କର ଭକ୍ତ ହନୁମନ୍ତକୁ ସେଇଠାରେ ଠିଆ ମୂର୍ଖ ଆରେ ପାପଚାରୀ ବିନାଶ ତୋହରି ଦେଖିବରେ ଆଜି ଏ ସଂସାର আরে পাপচারী বিনাশ তোহরি ଦେଖିବରେ ଆଜି ଏ ସଂସାର বৈষ্ণবী বৈষ্ণবী হলো ঢাকের সেই প্রভু রামচন্দ্রକୁ যেপরি রাবণଙ୍କୁ କରିଥିଲେ ବିନାଶ ভালো ঢাক ତାଙ୍କୁ ବିନାଶ କରିବେ ହେ ମହାକାଳ ଭୈରବକୁ ନଚେତ ବୈଷ୍ଣବୀ ଆଜି ତ ପଥ କଟି ଫନ କରିବି ତ ରକ୍ତ ভালো Oh
মা শান্ত হইলে মা শান্ত হয়ে মতে ক্ষমা করে দিও মা ମୁଁ ଏମିତି ଗୋଟେ ମହାପାପୀ ଯେ ଏ ଦୁନିଆରେ ମୋ ପାଇଁ କ'ଣ କ୍ଷମା ନାହିଁ ମାତା ମୋ ପାଇଁ କ'ଣ କ୍ଷମା ନାହିଁ ନାଇଁ ପୁତ୍ର ତତେ ଏ ଦୁନିଆ ମଧ୍ୟରେ କେହି ମଧ୍ୟ ପାପୀ ବୋଲି କହିବେନି କାହିଁକି ନା ତୁ ଅନ୍ତିମ କାଳେ ମୋ ନାମ ସ୍ମରଣ କରିଛୁ ଯିଏ ମୋର ଚରଣରେ ଆସେ ମୁଁ ତାକୁ ଅଭୟ ଦିଏ ମାତା ହଁ ପୁତ୍ର ତୋ କଥାରୁ ଏ କଥା ଶୁଣି ମୁଁ ଆଜି ଧନ୍ୟ ହେଇଗଲି ଲୋ ମା ମୁଁ ଆଜି ଧନ୍ୟ ହେଇଗଲି ମୁଁ ତତେ ଆଶୀର୍ବାଦ କରୁଛି ପୁତ୍ର ଯେଉଁ ଭକ୍ତମାନେ ମୋତେ ପୂଜା କରିବାକୁ ଆସିବେ ମୋତେ ପୂଜା କରିସାରି ତୋତେ ପୂଜା କରିବେ ଆଉ ଯେଉଁ ଭକ୍ତମାନେ ମୋତେ ପୂଜା କରିସାରି ତୋତେ ପୂଜା ନ କରି ଅଣଦେଖା କରି ଚାଲିଯାଆନ୍ତି ମାତା। ତାଙ୍କର ପୂଜା କେବେ ରହିବ ସମ୍ପୂର୍ଣ୍ଣ ମାତା। ଏହା ହେଉଛି ମୋର ତତେ ଆଶୀର୍ବାଦ ଏ କ'ଣ ସମ୍ଭବ ମାତା ଏ କ'ଣ ସମ୍ଭବ ହଁ ପୁତ୍ର ଏହା ନିଶ୍ଚୟ ହୋଇବ ସମ୍ଭବ ମାତା ତୋର ଏହି ଛିନ୍ନ ମସ୍ତକ ଯେଉଁ ଗୁମ୍ଫାରେ ରହିବ ତାହା ଆଜିଠାରୁ ଭୈରବ ଗୁମ୍ଫା ନାମରେ ବିଖ୍ୟାତ ହେବ ମାତା ଆଉ ତୁ ପୂଜା ପାଇବୁ ଏ ଜଗତ ମଧ୍ୟରେ ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ ଜୟ ହେଉ ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ ଜୟ ହେଉ ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ ଜୟ ହେଉ ମାତା ଆମକୁ କ୍ଷମା କରିଦିଅ ମାତା ଧନ ଲୋଭରେ ବଶବର୍ତ୍ତୀ ହୋଇ ଶ୍ରୀଧର ଅନୁ କେତେ କଷ୍ଟ ଦେଇଛୁ ଆମକୁ କ୍ଷମା କରିଦିଅ ମାତା କ୍ଷମା କରିଦିଅ ଉଠ ଉଠ ଭକ୍ତ ମୋର ତୁମେ ତୁମ କଲା କର୍ମର ଫଳ ଭୋଗିଛ ଅବଶ୍ୟ ଆଜିଠାରୁ ତମେ ସମ୍ପୂର୍ଣ୍ଣ ହୋଇଲ ଆରୋଗ୍ୟ ଉଠ ଉଠ ଭକ୍ତ ମୋର ଭାଗ୍ୟ ଆରେ ତମେ କଥା ଜୟ ମା ବୈଷ୍ଣବ ଦେବୀ ସବୁ ତୁମର ଲୀଳା ମା ସବୁ ତୁମର ଲୀଳା ତୁମର ଏ ଅଷ୍ଟଭୁଜା ରୂପ ଦର୍ଶନ କରିସାରିଲା ପରେ ମୋ ଜୀବନରେ ଆଉ କିଛି ଅଭିପ୍ରାୟ ନାହିଁ ମା ମୋର କିଛି ଅଭିପ୍ରାୟ ନାହିଁ ପୁତ୍ର ତୁମର ଅତୁଟ ଭକ୍ତିରେ ମୁଁ ହୋଇଛି ପ୍ରସନ୍ନ ମାଗ ମାଗ ପୁତ୍ର ମନରେ ଯାହା ବି ଇଚ୍ଛା ଅଛି ମାଗିଖି ନବର ଦେବୀ ମୁଁ ଅକୁଣ୍ଠିତ ଚିତେ କିଛି ଦରକାର ନାହିଁ ମା କେବଳ ଏତିକି କହିବି ସମଗ୍ର କଟରାବାସୀଙ୍କର ଯେମିତି କିଛି ସମସ୍ୟା ନ ହେଉ ତଥାସ୍ତୁ ହେଲେ ପୁତ୍ର ତୁମେ ତ ଜଗତ ମଙ୍ଗଳ ପାଇଁ ମାଗିଲ ତୁମ ପାଇଁ କିଛି ମାଗିବନି ମାଗ ମୋତେ ଯାହା ଇଚ୍ଛା ଅଛି ମାଗ ମୋତେ ସ୍ୱୟଂ ମାତା ବୈଷ୍ଣବୀ ଦେବୀଙ୍କର କୃପା ଦୃଷ୍ଟି ଯାହାରି ଉପରେ ଅଛି ତାର ଆଉ କ'ଣ ଦରକାର ମା କେବଳ ଏତିକି କହିବି ସମଗ୍ର ବିଶ୍ୱବାସୀଙ୍କର ଯେମିତି କଲ୍ୟାଣ ହେଉ ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି ପୁତ୍ର ମନରେ ଯାହା ବି ଇଚ୍ଛା ଅଛି ମାଗିଖି ନବର ଦେବୀ ମୁଁ ଇନ୍ଦ୍ରର ଐଶ୍ୱର୍ଯ୍ୟ ମାଗ ମୋତେ ମୋର ଏତିକି ଗୁହାରି ମା ସଦା ସର୍ବଦା ଏଇ କଟରା ରାଜ୍ୟର ତ୍ରିକୁଟ ପର୍ବତରେ ବିରାଜିତ ହୋଇ ରହିଯାଆନ୍ତୁ ମୋର ଏତିକି ଗୁହାରି ମା ମୋର ଏତିକି ଗୁହାରି ତଥାସ୍ତୁ ଆଜିଠାରୁ ଏହିଠାରେ ରହି କରିବି ମୋ ଜଗତ ପାଳନ ଆଉ ତୁମକୁ ଏ ଜଗତ ଜାଣିବ ମୋର ଶ୍ରେଷ୍ଠ ଭକ୍ତ ଶ୍ରୀଧର ନାମୀ ହଁ ପୁତ୍ର ମୋର ଶ୍ରେଷ୍ଠ ଭକ୍ତ ଶ୍ରୀଧର ନାମୀ ବୈଷ୍ଣବ ଦେବୀଙ୍କର ଜୟ ମା ବୈଷ୍ଣବ ଦେବୀଙ୍କର ଜୟ ମା ବୈଷ୍ଣବ ଦେବୀଙ୍କର भावरे गा जय माता दी भक्ति रे गा जय माता दी श्रद्धा रे गा गीता रे गा जय माता दी अपहारिणी जय माता दी कष्टहारिणी जय माता दी दुख नाशिनी भक्त मोहिनी जय माता दी भक्त बसळ जय माता दी करुणामयी जय माता दी मंगलमयी महिमामयी जय माता दी हो भाव रे गा जय माता दी भक्ति रे गा जय माता दी श्रद्धा रे गा गीता रे गा जय माता